ବଜେଇ ହେଲାଣି ସୁନୀଲ ସେଠୀଙ୍କ ବଙ୍ଗଳା ଖଣ୍ଡାଲା। ଆଜି ପଡ଼ିବ ଆଥିଆ ରାହୁଲଙ୍କ ହାତଗଣ୍ଠି। ଫ୍ୟାନ୍ସଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଚର୍ଚ୍ଚାରେ ବଲିଉଡ୍ର ଜଣାଶୁଣା ଅଭିନେତ୍ରୀ ଆଥିଆ ସେଠୀ। ଆଥିଆ ସେଠୀଙ୍କ ଆଜି ପଡ଼ିବ ହାତଗଣ୍ଠି, ଯେଉଁ ଖବରକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। ଫ୍ୟାନ୍ସମାନେ ମଧ୍ୟ ଆଥିଆଙ୍କ ମ୍ୟାରିଜ୍ ଲୁକ୍କୁ ଦେଖିବା ପାଇଁ ଚାହିଁ ରହିଛନ୍ତି। ସୁନୀଲ ସେଠୀଙ୍କ ବଙ୍ଗଳା ଖଣ୍ଡାଲାକୁ ଆଲୋକରେ ସାଜସଜା କରାଯାଉଛି। ବନ୍ଧୁ ପରିଜନଙ୍କ ଭିଡ଼ ମଧ୍ୟ ଜମୁଛି। ସୁନୀଲ ତାଙ୍କ ଲାଡ୍ଲିକୁ ବିଦାୟ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। କେଏଲ୍ ରାହୁଲ ଏବଂ ଆଥିଆ ସେଠୀ ଜାନୁଆରୀ 22ରେ ମେହେନ୍ଦି ସମାରୋହ ଆୟୋଜନ କରିସାରିଥିବା ଖବର ଆସିଛି। ଆଉ ଜାନୁଆରୀ 23 ଅର୍ଥାତ୍ ଆଜି ଉଭୟ ସାତଫେରା ନେବାର ସୂଚନା ରହିଛି। ଉଭୟଙ୍କ ବିବାହରେ ଆସୁଥିବା ଅତିଥିମାନଙ୍କ ପାଇଁ କିଛି ସର୍ତ୍ତାବଳୀ ରହିଛି। ଏ ବିବାହରେ କେବଳ 200 ଅତିଥି ଯୋଗଦେବେ। ଆଥିଆଙ୍କ ପକ୍ଷରୁ 100 ଏବଂ କେଏଲ୍ ରାହୁଲଙ୍କ ଠାରୁ 100 ବିବାହରେ ଯୋଗ ଦେଉଥିବା ଲୋକଙ୍କୁ ଭିଡିଓ ଏବଂ ଫଟୋ ଉଠାଇବା ପାଇଁ ଦିଆଯିବ ନାହିଁ। ତେବେ ଆଥିଆ ଏବଂ ରାହୁଲଙ୍କ ଫାଷ୍ଟ ଲୁକ୍ ଦେଖିବା ପାଇଁ ତାଙ୍କ ଫ୍ୟାନ୍ସମାନେ ଖୁବ୍ ଉତ୍ସାହିତ ଅଛନ୍ତି। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର। ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ। ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଆସୋସିଏଟ୍ ସ୍ପନ୍ସର ବିମଲ କୁହ ଭାଷା କେଶରୀ।